ନାଁ ପ୍ରଫୁଲ୍ଲ ନାୟକ, ମୁଁ ସିଆଇ ଟୁ ଯାଜପୁର ଜିଲ୍ଲା ସଭାପତି। ସାର୍, ଟ୍ରେଡ୍ ୟୁନିୟନ୍ ତରଫରୁ ଯେଉଁ ଦୁଇ ଦିନ ଡାକରା ହେଇଛି, ବନ୍ଦ ଡାକରା ହେଇଛି, କେମିତି କ'ଣ ସୁଚାରୁ ରୂପେ ପାଳନ ହେଉଛି କି ନାହିଁ, ତା ବିଷୟରେ କ'ଣ କହିବେ ଆପଣ? ଏ ବନ୍ଦ ଡାକରାଟା ହେଉଛି ସେପ୍ଟେମ୍ବର ମାସରେ ଦିଲ୍ଲୀରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏ ଡାକରା ଦେଲେ ଯେ ଜାନୁଆରୀ 8-9 ବାର ଦଫା ଦାବି ଉପରେ ସର୍ବଭାରତୀୟ ଧର୍ମଘଟ। ଆଜି ଏ ଧର୍ମଘଟଟା ଏକ ବନ୍ଦରେ ରୂପାନ୍ତରିତ ହେଇଛି ଏବଂ ଆଜି ଏଇ ଯେଉଁ 12 ଦଫା ଦାବି ହେଉଛି ସର୍ବନିମ୍ନ ମଜୁରୀକୁ 18,000 ଟଙ୍କା କରିବା, ଯେଉଁଟାକି ମୋଦି ସରକାର 14 ମସିହାରେ ଆସିଲା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ। 15 ମସିହାରେ ଏକ ଷ୍ଟ୍ରାଇକ୍ ହେଇଛି, 16 ମସିହାରେ ମଧ୍ୟ ଧର୍ମଘଟ ହେଇଛି। ଏ ଧର୍ମଘଟ ହେଉଛି ଏ 12 ଦଫା ଦାବିକୁ ବାରମ୍ବାର ଆମେ ଉପସ୍ଥାପିତ କଲା ପରେ ଏ ମୋଦି ସରକାର ଏ କଥା କରୁନାହାନ୍ତି ଏବଂ 18,000 ଟଙ୍କା ମିନିମମ୍ ସର୍ବନିମ୍ନ ୱେଜ୍, ଯେଉଁଟା ନହେଲେ ଜଣେ ଶ୍ରମିକ ଚଳିପାରିବ ନାହିଁ। ଆଜି ଆଶା ଅଙ୍ଗନବାଡ଼ି ପାଚିକାଙ୍କର ଦରମା ଏପର୍ଯ୍ୟନ୍ତ ବଢ଼ିଲା ନାହିଁ, ତାଙ୍କୁ 1400 ଟଙ୍କା ଦେଇକି ସନ୍ତୁଷ୍ଟ କରିଦେଲେ ଓଡ଼ିଶା ସରକାର। ଆଜି 600 ଟଙ୍କା କେନ୍ଦ୍ର ବଢ଼େଇଲେ ଏ ପାଚିକା ଭଉଣୀମାନେ 2000 ପାଇବେ, ତାକୁ କେନ୍ଦ୍ର ଏପର୍ଯ୍ୟନ୍ତ ବିଜେପି ସରକାର କଲା ନାହିଁ ଏବଂ 44ଟା ଯେଉଁ ଶ୍ରମ ଆଇନ ତାକୁ ସଂଶୋଧନ କରି 4ଟା କୋର୍ଟରେ ବିଭକ୍ତ କରୁଛନ୍ତି ଏବଂ ପାର୍ଲାମେଣ୍ଟରେ ସେ କଳା କାନୁନକୁ ଆଗତ କରାଯାଇଛି, ତାକୁ ଏ ସେସନରେ ପାସ୍ କରେଇବେ ଏ ନିର୍ବାଚନ ପୂର୍ବରୁ। ଏ ସରକାର ଯେତେ ଦିନ ରହିବ ଏ ଶ୍ରମିକ ଅଧିକାରର କ୍ଷୁର୍ଣ୍ଣ ହେବ। ସେଥିପାଇଁ ସାର୍ ଆଗାମୀ ଦିନରେ କ'ଣ ପଦକ୍ଷେପ କ'ଣ ରହିଛି? ଆଗାମୀ ଦିନରେ 48 ଘଣ୍ଟାର ଷ୍ଟ୍ରାଇକ୍, ଆଜି ଗୋଟେ ଦିନ ଚାଲିଯିବ, କାଲି ମଧ୍ୟ ଏ ଷ୍ଟ୍ରାଇକ୍ ଅଛି। ଏ ସର୍ବଭାରତୀୟ ଧର୍ମଘଟ ଭାରତ ବନ୍ଦ ଏକ ସଫଳ ଧର୍ମଘଟ, ଏପର୍ଯ୍ୟନ୍ତ ଯାହା ମେସେଜ ଏ ଧର୍ମଘଟ ମଧ୍ୟ ସଫଳ ହେଇଛି। ସେଥିପାଇଁ ଏ ଧର୍ମଘଟକୁ ଆହୁରି ସଫଳ ହେବ ଯଦି ଦାବି ପୂରଣ ନ ହୁଏ ଏ ମୋଦିକୁ ହଟେଇବା ପର୍ଯ୍ୟନ୍ତ। ନିର୍ବାଚନରେ ଆମର ସଂକଳ୍ପ ହେଉଛି ଏ ମୋଦିକୁ ହଟାଯିବ, ଯିଏକି ଜନବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, ଛାତ୍ର ବିରୋଧୀ ସରକାର, ବେକାର ବିରୋଧୀ ସରକାର, ଏ ସରକାରକୁ ହଟେଇବ ଯିଏ ଶ୍ରମିକର ସୁରକ୍ଷା ଦେଇପାରେ ନା, ସାମାଜିକ ନିରାପତ୍ତା ଦେଇପାରେ ନା। ସେଥିପାଇଁ ଏ ସରକାରକୁ ନ ହଟେଇବା ପର୍ଯ୍ୟନ୍ତ ଇଏ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍, 56ଟି ଗଣସଂଗଠନ, ସମସ୍ତ ବ୍ୟାଙ୍କ, ବୀମା ଏବଂ ସମସ୍ତ କର୍ମଚାରୀ ଆଜି ଏ ଷ୍ଟ୍ରାଇକ୍ରେ ପରିଚୟ ହେଉଛି। ମୁଁ ଚନ୍ଦ୍ରଣୀ ପାତ୍ର, ଏଇଟିର ବିଭିନ୍ନ ଜିଲ୍ଲା ସଂଗଠକର ଅଛି, ସମ୍ପାଦକ ଭାବରେ ଅଛି। ଆଜ୍ଞା, ଯେଉଁ 2 ଦିନ ଡାକରା ଦିଆଯାଇଛି ଶ୍ରମିକ ସଂଘ କରୁଛି, ଆପଣ କ'ଣ କହିବେ ଏହା ବିଷୟରେ? ଏ 2 ଦିନିଆ ଯେଉଁ ଭାରତ ବନ୍ଦ ବା ଧର୍ମଘଟ ଡାକରା ଦିଆହେଇଛି, ଏଇଥିପାଇଁ ଦିଆହେଇଛି ବର୍ତ୍ତମାନ କେନ୍ଦ୍ର ସରକାର, ଯେ ମୋଦି ସରକାର ବର୍ତ୍ତମାନ ଯେଉଁ ଜନମାରଣ ନୀତି, ଶ୍ରମିକ ମାରଣ ନୀତି ଏବଂ କୃଷକ ମାରଣ ନୀତି ବିରୁଦ୍ଧରେ ଏ 2 ଦିନିଆ ଯେଉଁ ଡାକରା ହେଇଛି, 8-9 ଆଜି ଏବଂ ଆସନ୍ତାକାଲି ବୁଧବାର ଗୁରୁବାର ପର୍ଯ୍ୟନ୍ତ ଯେଉଁ ଡାକରା ଦିଆହେଇଛି, ଆମର 2 ଦିନିଆ ଧର୍ମଘଟ ଦେଖାଇଛି, ତାର ପରିଣାମ ଭିତରେ ହେଉଛି ବନ୍ଦ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏକ ଜୋରଦାର ଆନ୍ଦୋଳନ ହେବ, ଯାହାକି ମୋଦି ସରକାର ଅଫିସିଆଲ ସେକ୍ରେଟାରୀ ମେସ୍କୋ ଷ୍ଟିଲ୍ ୱାର୍କର